ଥଣ୍ଡା ଏବଂ କାଶକୁ ଭଲ କରିବା ପାଇଁ ପାଞ୍ଚଟି ଘରୋଇ ଉପଚାର। ଏକରେ ହେଲା 10 ଗ୍ରାମ କଞ୍ଚା ଗହମ, ପାଞ୍ଚଟି ଲବଙ୍ଗ ଏବଂ କିଛି ଲୁଣକୁ ପାଣିରେ 5 ମିନିଟ୍ ଫୁଟାନ୍ତୁ। ଫୁଟି ସାରିବା ପରେ ଅଳ୍ପ ଟିକେ ଉଷୁମ ଥାଇ ତାକୁ ପିଇ ଦିଅନ୍ତୁ। ଦିନକୁ ଦୁଇଥର ପିଅନ୍ତୁ। ଦେଖିବେ, 2ରୁ 3 ଦିନ ଭିତରେ ଆପଣଙ୍କ ଥଣ୍ଡା ଏବଂ କାଶ ପୁରା କମିଯାଇଥିବ। 2, ଅଧା ଚାମଚ ମହୁରେ 1 ଚାମଚ ଗୁଜୁରାତି ଗୁଣ୍ଡ ଏବଂ ଅଳ୍ପ ବୁନ୍ଦା ଲେମ୍ବୁ ରସ ମିଶାନ୍ତୁ। ଏହାକୁ ଦିନକୁ ଦୁଇଥର ଖାଆନ୍ତୁ। ଦେଖିବେ, ଥଣ୍ଡା ଏବଂ କାଶ କମିଯିବ। 3, ଗୋଟେ ଗ୍ଲାସ୍ କ୍ଷୀରରେ 1 ଚାମଚ ହଳଦୀ ଗୁଣ୍ଡ ପକାଇ ରାତିରେ ଶୋଇବା ପୂର୍ବରୁ ପିଇକି ଶୋଇଲେ ସକାଳୁ ଥଣ୍ଡା ଏବଂ କାଶରୁ ଆରାମ ମିଳେ। ହଳଦୀରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଆମକୁ ଜୀବାଣୁ ରକ୍ଷା କରେ। ହଳଦୀରେ ମଧ୍ୟ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଭାଇରାଲ ଗୁଣ ରହିଛି, ଯାହା ସଂକ୍ରମଣ ବିରୁଦ୍ଧରେ ଆମକୁ ସୁରକ୍ଷା ଦିଏ। ଏହାର ଆଣ୍ଟି ଇନଫ୍ଲାମେଟରୀ ଗୁଣ ଥଣ୍ଡା, କାଶ ଏବଂ ଜ୍ୱର ଲକ୍ଷଣରେ ଆରାମ ପ୍ରଦାନ କରିଥାଏ। 4, ଅଳ୍ପ ଉଷୁମ ପାଣିରେ ଲୁଣ ଟିକେ ପକାଇ ତାକୁ ତଣ୍ଟିରେ ରଖିକି ଗଳ ଗଳ କଲେ କାଶ ଏବଂ ଥଣ୍ଡାରୁ ଆରାମ ମିଳିଥାଏ। 5, ଅଦା ରସରେ ତୁଳସୀ ପତ୍ର ମିଶାଇ କିମ୍ବା ମହୁରେ ତୁଳସୀ ପତ୍ର ମିଶାଇ ପିଇଲେ ଥଣ୍ଡା ଏବଂ କାଶରୁ ଆରାମ ମିଳିଥାଏ।